ପୁଣି ଓଡ଼ିଶା ଭିଜିଲାନ୍ସକୁ ମିଳିଛି ଏକ ବଡ଼ ସଫଳତା। ଓଡ଼ିଶା ଭିଜିଲାନ୍ସର ଏକକାଳୀନ 7ଟି ଜାଗାରେ ଚଢ଼ଉ, ଏକ ବଡ଼ ଧରଣର ସଫଳତା ମିଳିଛି। ବାଲେଶ୍ୱର ଜିଲ୍ଲା ରେମୁଣା ତହସିଲଦାର ବିଦ୍ୟାଧର ପତିଙ୍କର ଏକାଧିକ ଜାଗାରେ ଚଢ଼ଉ କରିଛି ଏହି ଟିମ୍। ଏହି ଟିମ୍ରେ 6 ଜଣ ଡିଏସ୍ପି, 3 ସବ୍ ଇନ୍ସପେକ୍ଟର, 10 ଜଣ ଏଏସ୍ଆଇ, ଅନ୍ୟ ଷ୍ଟାଫ୍ମାନେ ମିଳିତ ଉଦ୍ୟମରେ ସଫଳ ହୋଇପାରିଛି। ଆୟ ବହିର୍ଭୂତ ସମ୍ପତ୍ତି ତଥା ଅସଙ୍ଗତ ଉପାୟରେ ରେମୁଣା ତହସିଲଦାର ବିଦ୍ୟାଧର ପତି ଅନେକ ଜାଗାରେ ସମ୍ପତ୍ତି ଠୁଳ କରିଥିଲେ। ଏନେଇ ଭିଜିଲାନ୍ସକୁ ଅଭିଯୋଗ ପାଇବା ପରେ ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ସର୍ଚ୍ଚ ଅପରେସନ୍ ଜାରି ରଖିଥିଲେ। ଏହି ସର୍ଚ୍ଚ ଅପରେସନ୍ କରିବା ପରେ ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଥିବାର ଅନୁମାନ ଜଣାପଡ଼ିଛି। ଏନେଇ ସ୍ପେଶିଆଲ ଭିଜିଲାନ୍ସର ମାନ୍ୟବର ଜଜ୍ ୱାରେଣ୍ଟ ଇସ୍ୟୁ ମଧ୍ୟ କରିଛନ୍ତି ଶ୍ରୀ ବିଦ୍ୟାଧର ପତିଙ୍କ ନାମରେ। ଏହି ଚଢ଼ଉ ସମୟରେ ବାଲେଶ୍ୱର, ଭୁବନେଶ୍ୱର ଏକାଧିକ ଜାଗାରେ ଅନେକ ଆୟ ବହିର୍ଭୂତ ସମ୍ପତ୍ତି ଥିବାର ଅନୁମାନ କରାଯାଇଛି। ତନ୍ମଧ୍ୟରୁ ଭୁବନେଶ୍ୱର ଶୈଳଶ୍ରୀ ବିହାର ଥିବା ଟର୍ମିନା ଟେରେସ୍ରେ ଏକ ଫ୍ଲାଟ୍, ସେମିତି ଆଉ ଗୋଟେ ଭୁବନେଶ୍ୱରରେ ଆସୋଟେକ୍ ପାରାଡାଇଜ୍ ରୁଦ୍ରପୁର ଭୁବନେଶ୍ୱରରେ ମଧ୍ୟ 3 ବିଏଚ୍କେ ଏକ୍ଜିକ୍ୟୁଟିଭ୍ ଏକ ଫ୍ଲାଟ୍ ମଧ୍ୟ ରହିଛି ବିଦ୍ୟାଧର ପତିଙ୍କ ନାମରେ। ଡବଲ୍ ଷ୍ଟୋରେଡ୍ ବିଲ୍ଡିଂ ଲୋକେଟେଡ୍ ଖୋର୍ଦ୍ଧାର ମଧ୍ୟ ତାଙ୍କର ଏକ ଷ୍ଟୋୟାର୍ଡ ଅଛି ବିଲ୍ଡିଂ, ଯାହା ଭିଜିଲାନ୍ସ ଟିମ୍ରୁ ଏପର୍ଯ୍ୟନ୍ତ ହସ୍ତଗତ ହେଇଛି। ସେମିତି ବାଲେଶ୍ୱରର ନିଜ ଅଞ୍ଚଳ ରେମୁଣାରେ ମଧ୍ୟ ଏବଂ ବାଲେଶ୍ୱର, ସେମିତି ବାଲେଶ୍ୱର ତାଙ୍କର ପୈତୃକ ସମ୍ପତ୍ତି ଯାହା ସୋର ପୋଲିସ ଷ୍ଟେସନ ଅଞ୍ଚଳରେ ଆସୁଛି, ତାହା ମଧ୍ୟ ଜବତ ହେଇଛି। ବିଦ୍ୟାଧର ପତିଙ୍କ ଚେମ୍ବର ଆଉ ସେ ବର୍ତ୍ତମାନ ରହୁଥିବା ଜାଗା ମଧ୍ୟ ରେଡ୍ କରାଯାଇଛି। ସେହିଭଳି ବିଦ୍ୟାଧର ପତିଙ୍କର ଜଣେ ରିଲେଟିଭଙ୍କ ଘର, ଯିଏକି ଡୁମଡୁମା ଅଞ୍ଚଳ ଭୁବନେଶ୍ୱରରେ ମଧ୍ୟ, ତାହା ସେଇ ଘର ମଧ୍ୟ ଚଢ଼ଉ କରିବାର ସମ୍ଭାବନା ରହିଛି। ଏମିତି ସର୍ଚ୍ଚ ଅପରେସନ୍ ମଧ୍ୟ ଆଗକୁ ଜାରି ରହିଛି। ଦେଖିବାକୁ ବାକି ରହିଲା ଯେ ଆଉ କେଉଁଠି କେଉଁ ଜାଗାରେ ବିଦ୍ୟାଧର ପତିଙ୍କର ଏମିତି ଯେଉଁ ଅନୈତିକ ଭାବେ ସମ୍ପତ୍ତି ରହିଛି, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଆ।